ବାଇଗଣ ଫସଲରେ ଗଣ୍ଠି ଓ ଫଳବିନ୍ଧା ପୋକ ବ୍ୟାପକ କ୍ଷତି ଘଟାଇଥାଏ। ଏହି ପୋକ ଆକ୍ରମଣ ଦେଖାଦେଲେ ଆକ୍ରାନ୍ତ ଗଛର ଅଗଡାଳଟି ଝାଉଁଳି ପଡ଼େ ଓ ପରେ ଏହି ଡାଳଟି ଶୁଖିଯାଏ, ଫଳରେ ଫସଲ ଅମଳ ବହୁମାତ୍ରାରେ ପ୍ରଭାବିତ ହୁଏ। ଫଳ ଅବସ୍ଥାରେ ଶୁକଗୁଡ଼ିକ ଡାଳ ଅପେକ୍ଷା ଫଳକୁ ବେଶୀ ଆକ୍ରମଣ କରିଥାନ୍ତି, ଫଳଗୁଡ଼ିକ ପୋକରା ହୋଇଯାଏ। ଏହାର ପରିଚାଳନା ପାଇଁ ପ୍ରଥମରୁ ରାସାୟନିକ କୀଟନାଶକ ପ୍ରୟୋଗ ନକରି ଜୈବିକ ପଦ୍ଧତି ଅବଲମ୍ବନ କରନ୍ତୁ। ଫସଲକୁ ପୋକ ଆକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ଜମିରୁ ଆକ୍ରାନ୍ତ ଡାଳ ପତ୍ର ଓ ଫଳଗୁଡ଼ିକ ସଂଗ୍ରହ କରି କିଆରୀଠୁ ଦୂରରେ ନଷ୍ଟ କରିଦିଅନ୍ତୁ। ଏହାପରେ ଏକର ପ୍ରତି ଲେଉସିନ୍ ଲ୍ୟୁର୍ ଥିବା ସଙ୍ଗ ଆକର୍ଷକ ଯନ୍ତାରୁ 20 ରଖନ୍ତୁ। ତେବେ ପୋକ ଆକ୍ରମଣ ନିୟନ୍ତ୍ରଣ ବାହାରକୁ ଯାଉଥିବା ଅନୁଭବ ହେଲେ ବିଳମ୍ବ ନକରି ରାସାୟନିକ ଔଷଧ ସିଞ୍ଚନ କରନ୍ତୁ। ଫସଲରେ ଶତକଡ଼ା 4% ଅଗଝାଉଁଳା ବା ଶତକଡ଼ା 14% ପୋକଡ଼ା ଫଳ ଦେଖିଲେ ଏହାର ରାସାୟନିକ ପରିଚାଳନା ଆବଶ୍ୟକ। ଏଥିପାଇଁ ଏକର ପ୍ରତି 80 ଗ୍ରାମ ଇମେମାକ୍ଟିନ୍ ବେଞ୍ଜୁଏଟ୍ କିମ୍ବା 80 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ କିମ୍ବା 200 ମିଲିଲିଟର ସ୍ପାଇନେଟୋରାମ ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଇମାମେକ୍ଟିନ୍ ବେଞ୍ଜୁଏଟ୍ ଔଷଧ EMAK ବା ପ୍ରୋକ୍ଲେମ୍ ନାମରେ, କ୍ଲୋରାଣ୍ଟ୍ରାନିଲିପ୍ରୋଲ ଔଷଧ କୋରୋଜେନ୍ ବା କଭର୍ ନାମରେ ଏବଂ ସ୍ପାଇନେଟୋରାମ ଔଷଧ ଡେଲିଗେଟ୍ ନାମରେ ବଜାରରେ ମିଳୁଛି। ମନେ ରଖନ୍ତୁ, ଏହି କୀଟନାଶକ ମଧ୍ୟରୁ ଯେକୌଣସି ଗୋଟିଏ ଔଷଧକୁ ବାରମ୍ବାର ପ୍ରୟୋଗ ନକରି ଅଦଳ ବଦଳ କରି ପ୍ରତି 15 ଦିନ ଅନ୍ତରରେ ସିଞ୍ଚନ କରନ୍ତୁ। ଏହି ଉପାୟରେ ବାଇଗଣ ଫସଲରେ ଗଣ୍ଠି ଓ ଫଳବିନ୍ଧା ପୋକର ପରିଚାଳନା ହୋଇପାରିବ।